ଭାଇ ନମସ୍କାର, ମୁଁ ପୁଣି ହୃଷି ଭାଇଙ୍କ ବାଜେ କଥାରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମରେ ଆସିକି ହାଜର। ବହୁତ ଦିନ ଆମେ ହୃଷି ଭାଇଙ୍କ କଥା ପରେ ଲୋକ କହିଲେ ହୃଷି ଭାଇଙ୍କ ବାଜେ କଥା ତାଙ୍କୁ ଦରକାର, ଆମେ ଆସିଗଲୁ ଭାଇ। ଭାଇ ଆପଣଙ୍କୁ ଯଦି ଆମ ଚ୍ୟାନେଲ ପସନ୍ଦ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନ୍ ମଧ୍ୟ ଦିଅନ୍ତୁ। ବରାବର ଆପଣଙ୍କୁ ଆମର ମଜାଳିଆ ମଜାଳିଆ କମେଡ଼ି କଥା ଶୁଣିବାକୁ ମିଳିବ। ଭାଇ ଗୋଟେ କଥା କ'ଣ କହିଛି ଜାଣିଛନ୍ତି? ଘଟଣା କ'ଣ, କାଲି ମୁଁ ଟିକେ ଲକଡାଉନ ପିରିୟଡ଼ ଭିତରେ ଖେଳିବାକୁ ପଳାଇଲି। ଖେଳିବାକୁ ଯାଇକି ଯେମିତି ଆସିଲି ମୋ ବାପା ପଚାରିଲେ କୁଆଡ଼େ ଯାଇଥିଲୁ କିରେ, ମୁଁ କହିଲି କ୍ରିକେଟ ଖେଳି। ବାବା ପଚାରିଲେ କୁଆଡ଼େ ଯାଇଥିଲୁ, କ୍ରିକେଟ ଖେଳି। କ୍ରିକେଟ ଖେଳିଲା ପରେ ଆଚ୍ଛା ଯେମିତି ଭାବିଲି ବାପା କିଛି ପଚାରିବେ, କିନ୍ତୁ ମୋତେ ପଚାରିଲେ କେତେ ରନ୍ କଲୁ କିରେ। କ'ଣ କହିବି ଆଜ୍ଞା, କ'ଣ କହିବି ଆଜ୍ଞା, ବାପାଙ୍କୁ ସାଙ୍ଗେ ସାଙ୍ଗେ କହିଦେଲି। ଶଳା ମାନେ ମୋତେ ଟ୍ରିପଲ, କ'ଣ ହେଲା, ଟ୍ରିପଲ ଟ୍ରିପଲ ସେଞ୍ଚୁରୀ, ଟ୍ରିପଲ ସେଞ୍ଚୁରୀ। ହଁ ନାଇଁ ମାନେ ଟ୍ରିପଲ ସେଞ୍ଚୁରୀ କରିବାକୁ ଯାଉଥିଲି, ମୋତେ ଶଳା ମାନେ 297 ରନ୍ ଆଗରୁ ଆଉଟ୍ କରିଦେଲେ। ଭାଇ ବୁଝିଲ, ଆଉ ଗୋଟେ ମଜା କଥା କହିବାକୁ ଯାଉଛି, ଆପଣମାନେ ଟିକେ ମାଇଣ୍ଡକୁ ନେବେନି। ଘଟଣା କ'ଣ, ଆମର ଏଇ ଯେଉଁ ସବୁ ଖେଳାଖେଳି ଉପରେ ଆମ ବାପା ମା ଆଉ ଆମ ଏଇ ଆଖପାଖ ଲୋକ, କ'ଣ ହେଲା କ'ଣ ହେଲା, ବ୍ୟାଟ୍ ଦରକାର? କ'ଣ ପାଇଁ ତମେ ଭାଇ ଗୋଟେ ବ୍ୟାଟ୍ ସୁଟିଂରେ ଦଉଛ, ପୁଣି ନେଇଯାଉଛ, କି କଥା? ଓ ଖେଳିବେ ଖେଳିବେ, ଭାଇ ନିଅ ନିଅ ନିଅ, ତମ ବ୍ୟାଟ୍ ନିଅ, ବ୍ୟାଟ୍ ନିଅ। ହଁ ମୋ ବ୍ୟାଟ୍ ନେଲେ ନେଲା, କ'ଣ ହେଲା, ଆମେ ବଲ୍ରେ ଖେଳିପାରିବୁନି? ଆମେ ସବୁ ପରେ ଖେଳାଳି ଭାଇ, ଅଲମ୍ପିକ ପର୍ଯ୍ୟନ୍ତ ଯିବା ଲୋକ ଆମେ, ଆମକୁ କ'ଣ ତମେ ଭାବୁଛ ଏମିତି ସେମିତି ଖେଳାଳି? ଆମେ ସେମିତିଆ ଖେଳାଳି ନାହିଁ ଆଜ୍ଞା। ଆରେ ଆମକୁ କାଲି ଗୋଟେ ଲୋକ ପଚାରିଲେ, ଭାଇ ଏତେ ଦିନ ହେଲାଣି ତମେ ସବୁ ଖେଳିକିରି କ'ଣ ଉପାଡ଼ି ପକେଇଲଣି? କିଛି ତ ଅଲମ୍ପିକରେ କାହିଁ କିଛି ଉପାଡ଼ି ପାରୁନ, ତମେ ଗୋଟେ ଡ୍ରେସ୍କୁ ଖେଳୁଛ। ମୁଁ କହିଲି କ'ଣ ଡ୍ରେସ୍? ଆରେ ବାଳୁକୁ ଖେଳୁଛ, ଖରାପ କଥା କହିବନି ଭାଇ, ଆମେ ଖେଳନ୍ତୁ ଖେଳନ୍ତୁ। ଖେଳିବାକୁ ହେଲେ କ'ଣ ହବ, ତମେ ପରା ଆମର ପିଟି ଟିଚର ପିରିୟଡ଼ଟାକୁ ନେଇଯାଉଛ ଉଧାରିରେ। ଭାଇ ଆମକୁ ଉଧାରରେ ଦିଅ, ବୈଜ୍ଞାନିକ ପଢ଼େଇବୁ, ସାଇନ୍ସ ପଢ଼େଇବୁ, ଭୂଗୋଳ ହେଇନି ଯଦି ଭୂଗୋଳ ପଢ଼େଇବୁ। ଆଉ ପିଲା ଗୁଡାକ ଖେଳିଲେ ସିନା କ'ଣ, ଗୋଟେ ପିଟି ଟିଚର ପିରିୟଡ଼ଟାରେ ତମେ ଯଦି ଏମିତି କରିବ, ଆମେ ଅଲମ୍ପିକରେ କ'ଣ ଘୋଡ଼ା ଡିମ୍ବ କରିବୁ? ଭାଇ ବୁଝିଲ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ମୋ ଆମେ ସବୁ ଖେଳୁଥିଲୁ, ମୋର ଗୋଟେ ସାଙ୍ଗ ମୋତେ ପଚାରିଲା ଜିରୋର ଆବିଷ୍କାର କିଏ କରିଛି ତୁ କହିପାରିବୁ? ମୁଁ କହିଲି ଆର୍ଯ୍ୟଭଟ୍ଟ। କହିଲା କେଉଁ ପରିସ୍ଥିତିରେ କରିଥିଲେ କହିପାରିବୁ? ମୁଁ କହିଲି ହଁ। କହିଲା କେମିତି ନା, ଦିନେ ସେ ବସିକି ଭାବୁଥିଲେ କି ଯେ କେଉଁ ସାଙ୍ଗଟା ତାଙ୍କର ବେଷ୍ଟ, କେଉଁ ସାଙ୍ଗଟା ତାଙ୍କର ବେଷ୍ଟ ନାହିଁ, ସେ ଗୋଟେ ଲିଷ୍ଟ ସେମାନେ ମାନେ ନିଜ ନିଜ ଭିତରେ ଚିନ୍ତା କଲେ କରିବେ। ଲାଷ୍ଟ କଲାବେଳକୁ ଲାଷ୍ଟକୁ ଜଣାପଡ଼ିଲା ତାଙ୍କର କେହି ଆମମାନଙ୍କ ଭଳିଆ ହୁଁ, ସେଥିପାଇଁ ଜିରୋର ଆବିଷ୍କାର ହେଲା। ବେଷ୍ଟ ଫ୍ରେଣ୍ଡ ନାହିଁ ତ ଆଉ କୁଆଡ଼ୁ ଆବିଷ୍କାର ହବ, ଜିରୋ। ହଁ ଖେଳ ଖେଳିବେ ଖେଳାଳି, ବାକି ରହିବେ ଅନାଳି। ଭାଇ ଗୋଟେ ସତ କଥା କହିବି, ସତ କଥା ହଉଛି ଖେଳ ଫେଳରେ ସବୁ ହଉଛି, ଖେଳ ଫେଳରେ ସବୁ ହଉଛି। କିନ୍ତୁ ଦେଖନ୍ତୁ ଭାଇ, ଗୋଟେ ଏମିତିଆ ଜିନିଷ ଅଛି ଯେ କି ହିନ୍ଦୁକୁ ମାରୁଛି, ମୁସଲମାନଙ୍କୁ ମାରୁଛି, ଖ୍ରୀଷ୍ଟିଆନକୁ ମାରୁଛି, ଯେକୌଣସି ଲୋକକୁ ଦେଖିଲା ମାରୁଛି, କିଏ ଜାଣିଛନ୍ତି? ମିସ୍ କଲ୍। ଭାଇ ଆଉ ଗୋଟେ କଥା, ଜୀବନରେ ଟଙ୍କା ପଇସା ସବୁ କିଛି ନୁହଁ, ଜୀବନରେ ଟଙ୍କା ପଇସା ସବୁ କିଛି ନୁହଁ, କିନ୍ତୁ ବହୁତ କିଛି। ସ୍ୱାସ୍ଥ୍ୟ ଆପଣଙ୍କର ଥିଲେ ସବୁକିଛି ସମ୍ଭବ, ତେଣୁ ଜୀବନରେ ଆପଣ ଟିକେ ଟିକେ ନିଜ ଖେଳ ଖେଳୁଥାନ୍ତୁ, ଏକ୍ସରସାଇଜ୍ ଟିକେ କରୁଥାନ୍ତୁ, ଆଉ ଆପଣଙ୍କ ସ୍ୱାସ୍ଥ୍ୟକୁ ବଜାୟ ରଖନ୍ତୁ। ଟଙ୍କା ସବୁକିଛି ନୁହଁ, କିନ୍ତୁ ବହୁତ କିଛି, ଯେପରିକି ଆପଣଙ୍କ ପାଖରେ ଅଜସ୍ର ଟଙ୍କା ଥାଇପାରେ କିନ୍ତୁ ସ୍ୱାସ୍ଥ୍ୟ ବଜାୟ ରଖିପାରିବେନି। ତେଣୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣ ପ୍ରତ୍ୟେକ ଦିନ କିଛି ଏକ୍ସରସାଇଜ୍ କରନ୍ତୁ, ସ୍ୱାସ୍ଥ୍ୟକୁ ବଜାଇକି ରଖନ୍ତୁ। ଆପଣ ଟିକେ ଚାଲିବା ବୁଲିବା କରନ୍ତୁ, ସ୍ୱାସ୍ଥ୍ୟକୁ ବଜାଇ ରଖନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ହୃଷି ଭାଇଙ୍କ ବାଜେ କଥାରେ।